ଆଉ ଗୋଟେ କଥା ହେଉଛି, ଯେଉଁମାନେ ଛୋଟ ପିଲା ଯେଉଁମାନେ ସ୍କୁଲ ଯାଉଛନ୍ତି ବର୍ତ୍ତମାନ, ଆମେ ଦେଖୁଛୁ ସ୍କୁଲରେ ବହୁ ମାତ୍ରାରେ ସ୍ପ୍ରେଡ୍ ହେଉଛି ଏଇ ଆଖିଧରା ରୋଗ। ତ ଛୋଟ ପିଲା ସାଧାରଣତଃ ସେମାନେ ଜାଣିପାରନ୍ତିନି ଯେ କାହାର ଆଖି ଧରିଛି, ଆମେ ତା ପାଖକୁ ଯିବା ଉଚିତ ନା ନାହିଁ, କେମିତି ଆମକୁ ସେଇଟା ବ୍ୟାପିବ, ତ ସେମାନଙ୍କ ପାଖରେ କିଛି ଆଇଡିଆ ନଥାଏ। ତ ସେ କ୍ଷେତ୍ରରେ ପରିବାର ଲୋକଙ୍କ ଦାୟିତ୍ୱ କ'ଣ ରହିବା ଦରକାର ଛୋଟ ପିଲାଙ୍କ କ୍ଷେତ୍ରରେ? ଏଇଟା ଗୋଟେ ଆପଣ ଭଲ କଥା କହିଲେ। ପ୍ରକୃତରେ ପରିବାର ଲୋକ ତାଙ୍କୁ ବୁଝାଇକି ସ୍କୁଲ ଛାଡ଼ିବା ଉଚିତ ଯେ ଦେଖ ତୁ ଆଖିରେ ହାତ ମାରିବୁନି ବେଶୀ, ଆଉ ଯଦି ମାରିବ ସାନିଟାଇଜର ତାକୁ ଦେବେ, ସାନିଟାଇଜର ହାତରେ ୟୁଜ୍ କରିବ, ନହେଲେ ତାଙ୍କୁ ବି ଆଡ଼ଭାଇସ୍ କରିବା ଯାହାର ଆଖି ଧରିଥିବ ତା ପାଖକୁ ବେଶୀ ଯିବେ ନାହିଁ। କି ଯଦି ଏତିକି ସେମାନେ ମେଣ୍ଟେନ୍ ନ କରିପାରିବେ ତେବେ ତାଙ୍କୁ ବେଟର ଘରେ ଆଇସୋଲେସନ୍ କରିକି କିଛି ଦିନ ରଖିଲେ ଭଲ।